ପ୍ରକୃତରେ ଜୀବନର ଅର୍ଥ କ'ଣ? ଲାଗେ ଯେମିତି ସମୟର ଚକରେ ଯେମିତି ଗୋଟେ ବାଡ଼ି ଚକ ବୁଲୁଛି ଆଉ ଆମେ ତା ସହିତ। ଜଣା ନାହିଁ ଆମର ଜନ୍ମ, ତା'ର କାରଣ ଆଉ ତା'ର ମୂଲ୍ୟ। ବହୁତ ଭାବିଲା ପରେ ବୋଧ ହୁଏ ଏତିକି ଖୋଜି ପାଇଲି କି ପ୍ରତ୍ୟେକ ମୁହୂର୍ତ୍ତ ଏଠି ନୂଆ ଆଶା, ଆକାଂକ୍ଷା ଆଉ ଉର୍ଜାର ଦିନ। ସବୁଦିନ କିଛି ନୂଆ ଲକ୍ଷ୍ୟରେ, ନୂଆ ଅନୁଭବ ଆଉ କିଛି ନୂଆ ଶିକ୍ଷା। ହାରିବା ଜିତିବାର ନା ଏଠି ଅଭିପ୍ରାୟ, ନା ଏଠି ସୁଖ ଦୁଃଖର ମୂଲ୍ୟ। ଯଦି ଖାଲି ସୁଖ ରହିଲା ସେଥିରେ ଖୁସି ନାହିଁ, ଆଉ ଯଦି ଦୁଃଖ ରହିଲା ସେଥିରେ ବି ଖୁସି ନାହିଁ। କିନ୍ତୁ ସବୁ ଜିନିଷଟା ଏଠି ଆମକୁ ଉପଭୋଗ କରିବାକୁ ପଠାଯାଇଛି। ଆଉ ଯେତେବେଳେ ଦୁଇଟି ଜିନିଷର ମୂଲ୍ୟ ଏକ, ସେଥିରେ ମାନେ କ'ଣ? ନିଜକୁ କିଛି ନୂଆ ଅନୁଭୂତି ଆଉ ନୂଆ ଜ୍ଞାନର ସାଧନା ଦେବା ପାଇଁ ହିଁ ଆମର ଜନ୍ମ।